ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଜୟନ୍ତୀ। ସେ ହେଉଛନ୍ତି ମଦର ଟେରେସା, ଯିଏ ସେବା ବଳରେ ସମଗ୍ର ଜଗତକୁ ତାଙ୍କ ଆଡ଼କୁ ଆକର୍ଷିତ କରିଥିଲେ। ସେବାଠୁ ବଡ଼ ପୁଣ୍ୟ ଆଉ ନାହିଁ, ସେବାଠୁ ବଡ଼ ପୁଣ୍ୟ କରିବାର ମାର୍ଗ ଆଉ ନାହିଁ। ବିନା ପୂଜାରେ ବି ଜଣେ ପୁଣ୍ୟ ଅର୍ଜନ କରିପାରେ। ଯେତେବେଳେ ଜଣଙ୍କ ପାଇଁ ଆଉ ଜଣେ କିଛି ଉପକୃତ ହୁଏ, ଦେହରେ କିଛି ପାପ ନଥାଏ କି ଜାତିରେ କିଛି ପାପ ନଥାଏ, ଯେକୌଣସି ଦେହର ସେବା, ମଣିଷର ସେବା, ଈଶ୍ୱରଙ୍କ ସେବାଠୁ କୌଣସି ଗୁଣରେ କମ୍ ନୁହେଁ। ଆଜିର ଜୟନ୍ତୀ ମନେ ପକାଏ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 27/8/2018 ସୋମବାର, ଆଜିର ସୂର୍ଯ୍ୟୋଦୟର ସମୟ ହେଉଛନ୍ତି 5:29, ସୂର୍ଯ୍ୟାସ୍ତର ସମୟ ହେଉଛନ୍ତି 6:05। ଆଜି କୁମ୍ଭ ରାଶିରେ ଚନ୍ଦ୍ର ଅହରାତ୍ର ଅବସ୍ଥାନ କରିବେ। ଆଜିର ତିଥି ହେଉଛନ୍ତି ପ୍ରତିପଦା, 7:14 ପରେ ଦ୍ୱିତୀୟ ଆସିବେ। ନକ୍ଷତ୍ର ହେଉଛନ୍ତି ଶତଭିଷା, 3:03 ପରେ ଦିନ ଦିବା ପୂର୍ବ ଭାଦ୍ରପଦା ଆସିବେ। ଆଜିର ରାହୁକାଳର ସମୟ ହେଉଛନ୍ତି 7:07-8:40। ବିଶେଷ ଶୁଭ ସମୟ ଆଜି ଆପଣ ପାଇବେ 10:33-3 ଭିତରେ। ଆଜି ପାଇଁ ଘାତ ଚନ୍ଦ୍ରର ଦିନ ହେଉଛନ୍ତି ମିଥୁନ ମୀନ ରାଶିର, ଘାତବାର ହେଉଛନ୍ତି ମିଥୁନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ରାଶିମାନେ ସମାନ ଅଛନ୍ତି ଜାଣିବା ଆମେ ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 6, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ ଆଜି 60%। ଆଜିର ଦିନରେ ଆପଣ ଅର୍ଥ କାରବାର କରିପାରିବେ, ଅର୍ଥ ଦବା ନବା କରିପାରିବେ, କୌଣସି ବେପାର ବାଣିଜ୍ୟରେ ଆପଣ ଅର୍ଥ ଲଗେଇ ପାରିବେ। ବିଜନେସରେ ଯଦି ମନ ନିବେଶ କରୁଛନ୍ତି ସେଇଥିରେ ଆପଣଙ୍କର ବେପାର ଆଜି ଦ୍ୱିଗୁଣିତ ହେବ। ଭାତୃ ବିବାଦର ଅନ୍ତ ଘଟିବ। ଜମିବାଡ଼ି କେନ୍ଦ୍ର କରି ଯଦି କିଛି ବିବାଦ ଅଛି ସେଥିରେ ମନୋନିବେଶ କରନ୍ତୁ, ସେ ତାର ସମାଧାନର ସୂତ୍ର ଆଜି ବାହାରିବ। ଆଜି କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ବା ସହଯୋଗର ହାତ ବଢ଼ାଇବ, ଦିନଟି ଭଲ ରହିବ ଆପଣଙ୍କ ପାଇଁ। ବୃଷରାଶି, ବୃଷରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶୁଭ ଅଙ୍କ ଆଜି ହେଉଛନ୍ତି 7, ଶୁଭ ରଙ୍ଗ ହେଉଛନ୍ତି ପିଙ୍କ ବା ଗୋଲାପି ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, କ୍ରିଏଟିଭିଟି ଲାଇନ୍ ସହିତ କାମ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଅତି ସୌଭାଗ୍ୟଦାୟକ ରହିବ। ଯେଉଁମାନେ ଲେଖାଲେଖି କରୁଛନ୍ତି ସେମାନଙ୍କୁ ନୂଆ ଅବସର ମିଳିବ, ନୂଆ ସମ୍ମାନିତ ମିଳିବ। ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ଅଛନ୍ତି ସେମାନେ ଲୋକମାନଙ୍କୁ ଆକର୍ଷିତ କରିବାର ଗୋଟିଏ ବଢ଼ିଆ ସୁଯୋଗ ପାଇବେ। ଆଜି ଶତ୍ରୁମାନେ ମିତ୍ରବତ୍ ଆଚରଣ କରିବେ। ଯେଉଁମାନେ ଆପଣା ପର ହୋଇସାରିଥିଲେ ସେ ଆଜି ଆପଣଙ୍କ ପାଖକୁ ଆସିବେ। ଆଜି ଗୋଟେ ନୂଆ ସମ୍ପର୍କ ଆପଣଙ୍କର ଗଢ଼ି ତୋଳିବାର ବହୁତ ବଡ଼ ସମ୍ଭାବନା ରହିଛି, ରୋମାଣ୍ଟିକ୍ ଡେଟ୍ ହୋଇପାରେ। ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 9, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ଆପଣଙ୍କ ସହିତ ଆଜି ରହିବ 70%। ଆଜି ଦିନଟି ଆପଣଙ୍କ ଗୋଟେ ରିଲିଜିୟସ୍ ଡେ ରହିବ, ଧାର୍ମିକ ଦିନଟିଏ ରହିବ। ପୁରା ଦିନ ଆପଣ ଧର୍ମ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ନିଜ ପାଇଁ ଯେତିକି ସମୟ ଆପଣ ବାହାର କରିବେନି, ଆଜି ଅନ୍ୟମାନଙ୍କ ପାଇଁ, ଅନ୍ୟର ସେବା ପାଇଁ, ଅନ୍ୟମାନଙ୍କର ଯତ୍ନ ନେବା ପାଇଁ ସେତିକି ସମୟ ଆପଣ ବର୍ବାଦ କରିବେ। ମନ୍ଦିରରେ, ଗୀର୍ଜାରେ, ଚର୍ଚ୍ଚରେ ଆପଣଙ୍କ ସମୟ ଆଜି ବିତିପାରେ। ଆଜି ମାତୃପିତୃ ସେବାରେ ଆପଣ ମନୋନିବେଶ କରିବେ। ବୟସ୍କମାନଙ୍କୁ ସମ୍ମାନ ଦେବା, ଜ୍ଞାନୀଗୁଣୀମାନଙ୍କୁ ଚର୍ଚ୍ଚା କରିବା, ଜ୍ଞାନ ଚର୍ଚ୍ଚା କରିବାରେ ଆପଣଙ୍କ ସମୟ ଅତିବାହିତ ହେବ। କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛନ୍ତି 3, ଶୁଭ ରଙ୍ଗ ହେଉଛନ୍ତି ହଳଦିଆ। ଭାଗ୍ୟ ଆପଣଙ୍କ ସହିତ ରହିବ 50%। ବାକ୍ସଞ୍ଜମ ଆଚରଣ କରିବାର ଆବଶ୍ୟକତା ରହିଛି ଆଜିର ଦିନରେ ଆପଣଙ୍କ ପାଇଁ। ପତ୍ନୀଙ୍କ ସହିତ ମତଭେଦ, ମତମତାନ୍ତର, ଝଗଡ଼ା, ମିସ୍ଅଣ୍ଡରଷ୍ଟାଣ୍ଡିଂ, ଏମିତି ସବୁ କଥା ଆପଣଙ୍କ ସହିତ ଘଟିବାର ଅନେକ ସମ୍ଭାବନା ରହିଛନ୍ତି। କିଛି ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ମଧ୍ୟ ବଚସା ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଅପମାନିତ କରାଯାଇପାରେ। କୌଣସି ଗୋଟେ ପ୍ରେସର ଭିତରେ ଆଜିର ଦିନରେ ଆପଣ ରହିପାରନ୍ତି। ଶାରୀରିକ କଷ୍ଟର ଯୋଗ ମଧ୍ୟ ଦେଖାଯାଉଛନ୍ତି। ମାତୃ ପୀଡ଼ା ବା ମାଙ୍କର ଶାରୀରିକ କଷ୍ଟ ଆଜି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଜାଣିବା ସିଂହରାଶି ସମ୍ପର୍କରେ। ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 6, ଶୁଭ ରଙ୍ଗ ହେଉଛନ୍ତି ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଆଜିର ଦିନରେ ପ୍ରତିଟି ଦିଗ ଆପଣଙ୍କୁ ସୌଭାଗ୍ୟଶାଳୀ ରହିବ। ସମାଜର ଜଣେ ନେତୃତ୍ୱନୀୟ ବ୍ୟକ୍ତି, ସମ୍ମାନସ୍ପଦ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତି। କୌଣସି ଏକ କାର୍ଯ୍ୟ ଯାହା ଆପଣଙ୍କର ବହୁତ ଦିନ ହେଲା ଅଟକିକରି ଥିଲା, ଏହି ଜଣେ ରାଜନୈତିକ ବ୍ୟକ୍ତିଙ୍କ ସାହାଯ୍ୟ ଓ ସହଯୋଗରେ ସେ କାର୍ଯ୍ୟଟି ଆପଣଙ୍କ ସୁରୁଖୁରୁରେ ହୋଇଯିବ। ଆଜି ଅନେକ ଦୂରକୁ ଯାତ୍ରା କରିବାର ଅବସର ମିଳିବ। ଯାନବାହନ ସୁଖଠୁ ଆରମ୍ଭ କରିକି ଆପଣ ଆଜି ଅନେକ କିଛି ସାହାଯ୍ୟ ସହଯୋଗ ଆଜିର ଦିନରେ ପାଇବେ। କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 5, ଶୁଭ ରଙ୍ଗ ହେଉଛନ୍ତି ନୀଳ। ଭାଗ୍ୟ ଆପଣଙ୍କ ସହିତ ରହିବେ 65%। ଆଜିର ଦିନରେ ଆପଣ ଟାଇମ୍ଟାକୁ ଏତେ ବଢ଼ିଆ ସେ କାଟିବେ ଯେ ସମୟ ଜଣାପଡ଼ିବନି।
ଆଜି ସମୟ ତକ ଆପଣ କର୍ମମୟ ହେବନି, ଆଜି ଲକ୍ଜରିୟସ୍ ଡେଟିଏ ରହିବ ଆପଣଙ୍କ ପାଇଁ। ଅନେକ ସମୟ ଆପଣ ବନ୍ଧୁମାନଙ୍କ ସହିତ ଏବଂ ନିଜ ଅନ୍ତରଙ୍ଗ ବ୍ୟକ୍ତିଙ୍କ ସହିତ କଟିଦେବାକୁ ଚେଷ୍ଟା କରିବେ ଏବଂ ଆଜିର ଦିନରେ ଆପଣଙ୍କର ମଧୁର ସମ୍ପର୍କ ସବୁ ଆହୁରି ମଧୁରତର ହେବ। ପତ୍ନୀଙ୍କ ସହିତ ଯଦି କିଛି ବିବାଦ ଥିଲା ତାର ଅନ୍ତ ଘଟିବ। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି ସେମାନଙ୍କ ପାଇଁ ଆଜି ନୂଆ ପ୍ରସ୍ତାବ ଆସିପାରେ। ତୁଳାରାଶି, ତୁଳାରାଶି ସମ୍ପର୍କରେ ଜାଣିବା। ତୁଳାରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟୀ ଅଙ୍କ ହେଉଛନ୍ତି। ଛ, ଶୁଭ ରଙ୍ଗ ହେଉଛନ୍ତି ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 50%। ଅର୍ଥ ଦେଣନେଣ କାରବାରରେ ଆପଣ ଆଜି ସମ୍ପୃକ୍ତ ହୁଅନ୍ତୁ। ନିଜର ସନ୍ତାନ ସନ୍ତତିଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଜ କର୍ମକ୍ଷେତ୍ରରେ କର୍ମଚାରୀଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଜ ବ୍ୟବସାୟ ପ୍ରତିଷ୍ଠାନରେ ଯେଉଁମାନଙ୍କୁ ଆପଣ ଏନଗେଜ୍ କରିଛନ୍ତି ସେମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଜ ଉପରେ ଯେତିକି ବିଶ୍ୱାସ ରଖୁଛନ୍ତି ଅନ୍ୟ ଉପରେ ମଧ୍ୟ ସେତିକି ବିଶ୍ୱାସ ରଖନ୍ତୁ। ଏବଂ ସନ୍ତାନ ସନ୍ତତିଙ୍କ ବ୍ୟବହାର ଆପଣଙ୍କୁ ଆଜି ଅଭିଭୂତ କରିବ। ସେମାନଙ୍କ ସମ୍ପର୍କିତ କିଛି ଶୁଭ ଖବର ଆପଣ ଆଜି ପାଇପାରନ୍ତି। ବିଚାରାଶି, ବିଚାରାଶିର ବ୍ୟକ୍ତିମାନେ ଭାଗ୍ୟ ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ ଆଜି ରହିବ 9। ଶୁଭ ରଙ୍ଗ ରହିବ ଗୋଲାପୀ। ଭାଗ୍ୟ ଆପଣଙ୍କ ସହିତ ରହିବ 60%। ଆଜିର ଦିନରେ ଦୁଇଟି ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଯେଉଁମାନେ ଗାଡ଼ିକୁ ନେଇକି ବିଜନେସ୍ କରୁଛନ୍ତି ସେମାନଙ୍କ ପାଇଁ ଆଜି ବିଶେଷ ଭାବରେ ସୌଭାଗ୍ୟଦାୟକ ଦିନ ରହିବ। ଆଜି ନୂଆ କାମ ମିଳିପାରେ ବା ବହୁତ ବେଶୀ କାମ ମିଳିପାରେ ବା ବହୁତ ବେଶୀ ଲାଭ ଆପଣ କରିପାରନ୍ତି। ଯେଉଁମାନେ ଜମିବାଡ଼ିକୁ ନେଇ ବିଜନେସ୍ କରୁଛନ୍ତି ସେମାନେ ମଧ୍ୟ ଆଜି ବହୁତ ମୁନାଫା ନେବେ। ଏବଂ ଭାତୃ ବିବାଦର ଆଜି ଗୋଟିଏ ଅନ୍ତ ଘଟିବ। ଭାଇମାନଙ୍କର ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଆପଣଙ୍କୁ ଅଭିଭୂତ କରିବ। କିଛି ଋଣ କରଜ ସୁଝିବାର ବାଟ ଆଜିର ଦିନରେ ଖୋଲିଯିବ। ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ଭଲ ରହିବ। ସୌଭାଗ୍ୟଦାୟକ ଅଙ୍କ ଆଜି ନିଅନ୍ତୁ ଆପଣ 3। ଶୁଭ ରଙ୍ଗ ନିଅନ୍ତୁ ହଳଦିଆ। ଭାଗ୍ୟ ଆପଣଙ୍କ ସହିତ ନିଶ୍ଚିତ ଭାବରେ 50% ରହିବ। ଆଜିର ଦିନରେ ଆପଣ ନିଜ ଗୁରୁଙ୍କ ସହିତ ଭେଟ ହୋଇପାରେ ବା ଅନେକ ଦିନ ପରେ ଗୋଟିଏ ପୁରୁଣା ସମ୍ପର୍କ ଆଉଥରେ ତିଆରି ହୋଇପାରେ। ଦୀର୍ଘ ଦିନ ଧରି ଘରେ କାହାର ଦେହ ଖରାପ ଥିଲା ତାହାର ଆଜି ଶେଷ ବା ତାଙ୍କର ଶାରୀରିକ ସୁସ୍ଥତା ଆଜି ଆପଣ ଲକ୍ଷ୍ୟ କରିପାରନ୍ତି। ଆପଣଙ୍କ ଭିତରେ କିଛି ଗୋଟେ ମାନସିକ ଅଶାନ୍ତି ଥିଲା ତାହା ଆଜିର ଦିନରେ ଦୂର ହୋଇଯିବାର ସମ୍ଭାବନା ବହୁତ ପରିମାଣରେ ରହିଛନ୍ତି। ଆଜି ଆପଣଙ୍କ ପାଇଁ ଯାନବାହନ ସୁଖ ରହିଛନ୍ତି ଏବଂ ସୁଖାଦ୍ୟ ଭୋଜନର ଯୋଗ ମଧ୍ୟ ରହିଛି। ମକର ରାଶି, ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ଅଙ୍କ ହେଉଛନ୍ତି 7। ଶୁଭ ରଙ୍ଗ ହେଉଛନ୍ତି ଈଶତ ଲାଲ। ଭାଗ୍ୟ ଆପଣଙ୍କ ସହିତ ରହିବ 62%। ଆଜି ଆପଣ ଦୁଇଟି ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଗୋଟିଏ ଦିଗ ହେଲା କୌଣସି କାର୍ଯ୍ୟରେ ଆପଣ ପଇସା ଲଗେଇବାକୁ ଯଦି ଅବସର ମିଳୁଛି ବହୁତ ଜଲ୍ଦି ଲଗାନ୍ତୁ, ସେଥିରେ ଆପଣ ଲାଭବାନ ହେବେ। ଆଉ ଗୋଟିଏ ଦିଗ ହେଲା ଯଦି କୌଣସି ବିବାଦ ଦୀର୍ଘ ଦିନ ଥିଲା ତାକୁ ଆଜି ସମାଧାନ କରିବାର ସୁଯୋଗଟି ଆପଣ ପାଇବେ। କିନ୍ତୁ ମାତୃପୀଡ଼ା ପିତୃପୀଡ଼ାର ଯୋଗ ରହିଛନ୍ତି। ମାଆଙ୍କର କିମ୍ବା ବାବାଙ୍କର ଶାରୀରିକ କଷ୍ଟ, ଶାରୀରିକ ପୀଡ଼ା ଆପଣଙ୍କୁ କିଛି ପରିମାଣରେ ମାନସିକ ଅଶାନ୍ତି ଦେଇପାରେ ଏବଂ ଯାନବାହନ ଚଳେଇଲା ବେଳେ ଟିକେ ସତର୍କ ରହିବେ। କୁମ୍ଭରାଶି ସମ୍ପର୍କରେ ଜାଣିବା। ଲଗ୍ନସ୍ଥ ଚନ୍ଦ୍ର ଶନି ଏକାଦଶସ୍ଥ। ତ ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ ଧନ ଆଗମନର ଦିନ ରହିବ। ସୌଭାଗ୍ୟଦାୟକ ଅଙ୍କ ଆଜି ହେଉଛନ୍ତି ଆପଣଙ୍କ ପାଇଁ 2। ଶୁଭ ରଙ୍ଗ ହେଉଛନ୍ତି ଧଳା। ଭାଗ୍ୟ ଆପଣଙ୍କ ସହିତ ରହିବ 70%। ଆଜିର ଦିନରେ ଆପଣ ବିଦେଶ ଯାତ୍ରାର ଅବସର ପାଇବେ। ବନ୍ଧୁମାନଙ୍କ ସହିତ, ସହଯୋଗୀମାନଙ୍କ ସହିତ ଆପଣ ଅନେକ ବେଶୀ ମୁହୂର୍ତ୍ତ କଟେଇବାର ସମୟ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କ କର୍ମଚାରୀମାନେ ଆପଣଙ୍କୁ ସମ୍ମାନିତ କରିବେ। କ'ଣ ଗୋଟେ ନୂଆ ଅବସର ଆପଣ ପାଇବେ। ଆପଣଙ୍କର ପ୍ରମୋସନ୍ ହେବାର ସମ୍ଭାବନା ଆଜିର ଦିନରେ ଦେଖାଯାଇପାରେ ବା ସେଥିପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇପାରେ। ଆଜି ଯଦି ଆପଣ ଚାହୁଁଛନ୍ତି ଜବ୍ରେ ପରିବର୍ତ୍ତନ ପାଇଁ ଚେଷ୍ଟା କରିପାରନ୍ତି। ଅନ୍ତିମ ରାଶି ମୀନରାଶି ସମ୍ପର୍କରେ ଜାଣିବା। ମୀନରାଶିର ବ୍ୟକ୍ତିମାନେ ଆଜି ଟିକେ ଆପଣ ସତର୍କ ରହିବେ। କର୍ମପୂର୍ଣ୍ଣ ଦିନଟି ଆପଣଙ୍କ ପାଇଁ ଆଜିର ଦିନରେ ରହିବ। ଅଯଥାରେ କିଛି ପଇସା ପତ୍ର ଖର୍ଚ୍ଚ ହେବାର ମାର୍ଗ ଆପଣଙ୍କ ପାଇଁ ଉନ୍ମୁକ୍ତ ହୋଇଯିବ। ଆପଣ ଯେତେ ବେଶୀ ପଇସାକୁ ଧରିକି ରଖିବେ ସେ ସେତେ ବେଶୀ ଖର୍ଚ୍ଚ ହୋଇଯିବ। ସୌଭାଗ୍ୟଦାୟକ ଅଙ୍କ ଆପଣଙ୍କ ପାଇଁ ରହିବ 2। ଶୁଭ ରଙ୍ଗ ରହିବ ସମ୍ପୂର୍ଣ୍ଣ ଧଳା। ଭାଗ୍ୟ ରହିବ ଆପଣଙ୍କ ସହିତ 60%। ଖର୍ଚ୍ଚ କରିବାର ଅବସର ଆସୁଛି, ଖର୍ଚ୍ଚ କରନ୍ତୁ, ପଇସାକୁ ଧରିକି ରଖନ୍ତୁନି, କାରଣ ଅଯଥାରେ ବା ଅବାଟରେ ତାହା ଖର୍ଚ୍ଚ ହୋଇଯିବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ଆଜି ଆପଣଙ୍କ ହାତରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ପତ୍ନୀଙ୍କ ସହିତ ଦିନର ଶେଷ ଭାଗ ଆଡ଼କୁ